ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ହାପି ଲାଇଫ୍ ୱିଥ୍ ମନୋରମା ଓଡ଼ିଆ ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରେ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଏଇଟା ସେ ମାନେ ଯେଉଁ ମାଆ ବାୟାଣୀ ପୀଠ ଯେଉଁ ଦର୍ଶନ ପାଇଁ ଯାଇଥିଲୁ ସେଇଦିନର ଭିଡ଼ିଓ ମାନେ କଣ୍ଟିନ୍ୟୁ ତାର କରିଥିଲି, କାହିଁକିନା ଆମେ ସେଦିନ ମୋ ଡାଲସାସୁଗରକୁ ବି ପୋଡ଼ାପୋଡ଼ା ଯାଇଥିଲୁ। ଆଉ ମାନେ ଏଠୁ ଫେରିଲା ବେଳକୁ ଆମର ହେଇଗଲା 12ଟା ପାଖାପାଖି, 12:30 ହେଇଯାଇଥିଲା। ଆଉ ତାଙ୍କ ଘରେ ଖରାବେଳଟା ରହିକିରି ଆମେ 2:30 ବେଳକୁ ଫେରି ଆସିଥିଲୁ ଖାଇକିରି। ଆଉ ସେଇଥି ସେଠି ମୋ ଭଣଜାଙ୍କ ପୁଅ ଥିଲା, ଛୋଟଟା, ଛୋଟ ନାହିଁ ମାନେ କ୍ଲାସ୍ 3 ଖଣ୍ଡେ ଗଲାଣି ବୋଧେ। ତା କଥା ଶୁଣିବା ପାଇଁ ମୋତେ ଲାଗିଲା ଟିକେ ଭିଡ଼ିଓ କରେ, ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିଲା ତା କଥା ଶୁଣିବା ପାଇଁ। ତମେ ଏଠୁ ଛେଣ୍ଡିପଦା ଗଲ 5 କିଲୋମିଟର, ତାପରେ ଆମ ଗାଁକୁ ଗଲ 7 କିଲୋମିଟର, ହେଲା ଟୋଟାଲ କେତେ ହେଲା? ତା ଡ୍ରାଇଭର ବୟସ କେତେ? ଡ୍ରାଇଭର ବୟସ 12 ବର୍ଷ ହେଲା କେମିତି? ସାର୍, ଆଉ 6 କିଲୋମିଟର ପଳେଇଲେ 18 ବର୍ଷ ହେଇଯିବ, ହେଲା 18 ବର୍ଷ ହେଇଯିବ। ତାହେଲେ ସେ କୋଶ୍ଚିନ୍ ଯାଇକି ପଚାରିକି ମତେ କୁହ ଆଜି, ନହେଲେ ମୁଁ ଏଠୁ କଟକ ହେଲା, ତାହେଲେ ସେ 150 ଇୟର୍ସ ହେଇଯିବ। ସୁକାନ୍ତ ବୋବା ନା ବବାଇ କକା କୋଶ୍ଚିନ୍ ସରିଲା କେତେ ପଡିବ? 40-50 ହଜାର ଆଣିବୁ ଭାରି, ଆମେ ସେଠୁ 40 ହଜାର ଦେଇଦେବୁ ଦାନ୍ତ ଲଗେଇବା। ବାହାରିଲୁ ନା ନାନୀ? ଆମେ ବାହାରିଲୁ ନା, ଗଲୁ ନା ବାହାରକୁ? ନାନୀ କାଲି ବରା କରୁଛନ୍ତି, ଆଜି ଯାଇକି ଖାଉଥିଲେ ସେଟା, କାଲି ରାତିରେ ସମସ୍ତେ ଖାଉଛନ୍ତି। ନାଇଁ ନାନୀ, କାଲି ଖାଇଛି ବରା, କରନି ଜିତି ନା ସମସ୍ତେ କାଲି ମାନେ ସକାଳ ଯାଏ ଖାଇବୁନି, ଏବେ ଖାଇଛି ଭାତ ଖାଇବୁନି ସାଙ୍ଗେ ସାଙ୍ଗେ ବରା ସେ ନେଲେ ନାହିଁ, ଖାଇବେନି, ଆମେ ଯାଉଛୁ। ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ରେ ନୂଆ ହୋଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ଯେତେ ମନା କଲାପରେ ବି ନାନୀ ବରା ପାମ୍ପଡ଼ ସବୁ ଛାଣିଆଡ଼େ ଛାଣିଲେ, ଆଉ ତୁମେ ଯେବେ ଗଲେ ବି ନା ସେ ବରା ନିଶ୍ଚିତ ସୁନିଶ୍ଚିତ କରିକିରି ଖୋଇବାଟା ଖୋଇବେ। ଆଉ ଆମେ ଯେବେ ବି ଯାଉ ନା ବିନା ବରା ଖାଇକିରି ଆମେ ତାଙ୍କ ଘରୁ ଆସୁନି ମୋଟେ। ଏଇଟା ଖାଉଛୁ ତ ଫାଣ୍ଟା ପୁଣି କ୍ୟାଁ ପିଇବୁ, କ୍ୟାଁ ପିଇବୁ? ଖାଇଲୁ କ୍ୟାଁ? ନେବି ନେବି ନେବି, ଏଇଟା ବଦମାସଟା ଆଉ ଦେଖୁଛୁ, ଏ ଦେଖେ ରାଗରେ ଇଆଡ଼େ ଧନିଆ ପତ୍ରଟା ଟାଣି ପକଉଛି, ରାଗରେ ଟାଣି ଦେଲା, ଏ ଦେଖ କେତେ ଟାଣିଲା, ଦେଖ ରାଗରେ ରାଗରେ କେତେ ଟାଣି ଦେଲା, ଦେଖ ପଡ଼ିବୁନି ସେ ଉପରୁ, ଦେଖେ ଦେଖେ ଆଣ୍ଠୁ ଆଣ୍ଠୁ ଘୋଷି ହେଇଗଲା ପୁଣି, ହେଠି ଆଣ୍ଠୁଟା ଘୋଷି ହେଲା, ହଁ ଏଇଟା ବଡ କାମ କରୁଛୁ, ଦେଖେ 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 ବେଶୀ କଥା ହେଲା ବାଲା, ଓ ଏଇଠି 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 ଏଇଠି।